সম্ভব নুহে। କାହିଁକି ଅସମ୍ଭବ ହୁଏ? এই কাহিনীর উত্তর দেওয়াকু ও ততে বাধ্য নুহে। ଯେଉଁମାନଙ୍କ ମେହନତରେ ଆପଣଙ୍କର କୋଠା ଗାଡ଼ି ବ୍ୟାଙ୍କ ବାଲାନ୍ସ ସେମାନଙ୍କୁ ଉଚିତ ପ୍ରତ୍ୟୟ ଦେବା ପାଇଁ ଆପଣ କୁଣ୍ଠାବୋଧ କରୁଛନ୍ତି କାହିଁକି? ହେଇକି ସାନ ବାବୁ ବଡ଼ ବାବୁଙ୍କ ଉପରେ ଏମିତି କାହିଁକି ଗରମ ହେଉଛନ୍ତି କହିଲେ? ସେ ଯାହା କରୁଛନ୍ତି କମ୍ପାନୀର ଉନ୍ନତି ପାଇଁ ବା ଠିକ୍ ପାଇଁ। ଆପଣ ଚୁପ୍ କରନ୍ତୁ ଭାଇ ଭଉଣୀ। ହେଁ ଆମ ଭାଇ ଭାଇ ଭିତରେ କଥାବାର୍ତ୍ତା ହବା ବେଳେ ତମେ ମୋତେ କହୁଛ କାହିଁକି ଅସମ୍ଭବ ହୁଏ? ସେମାନଙ୍କୁ ଉଚିତ ପ୍ରାପ୍ତ ଦେବା ପାଇଁ ଆପଣ କୁଣ୍ଠାବୋଧ କରୁଛନ୍ତି କାହିଁକି? ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ ଭାଇ। ତା ନହେଲେ ହଜାର ହଜାର ଶ୍ରମିକ ଭୋକ ଉପାସରେ ମରିଯିବେ ଆଉ ସେଇଥିପାଇଁ ଦାୟୀ ରହିବେ କେବଳ ଆପଣ। ତମେ ଯାଅ ବିବେକ ଭାଇ, ଶ୍ରମିକମାନଙ୍କୁ ଜଣେଇ ଦିଅ ସେମାନଙ୍କର ସମସ୍ତ ଦାବି ପୂରଣ ହେଉଛି। ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ। ସତରେ ଆପଣ ହେଉଛନ୍ତି ଗରିବମାନଙ୍କର ବାପା ମା। ମାଇଟା ତଳୁ ମାଇକି ବାଲା ଶୋଇ ପଡ଼ିଲା ନା ଯାଇ ପିଟ ସାନ ବାବା ଆମର ସମସ୍ତ ଦାବିକୁ ପୂରଣ କରିଦେଇଛନ୍ତି। ସାନ ଭାଇମାନେ, ପୁଅ ଭାଇମାନେ, ସାନ ବାବୁ ଜିନ୍ଦାବାଦ, সান বাবু জিন্দাবাদ, সান বাবু জিন্দাবাদ, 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 জিন্দাবাদ। শান্তনু, আরে বল নিষ্পত্তি পাই কারখানারে কেতে যে গ্রেট লস হব এই কথা থরে চিন্তা করি পারুଛୁ তো? কোন ভাইମାନେ କେତେବେଳେ କିଏ ଚାବି ଦେବ ଏଇଟା ଚିନ୍ତା କରିଛନ୍ତି ଭାଇ। হ্যাঁ সে নিষ্পত্তি লବାକୁ তু কে? ଏଇଟା ମୋ ବ୍ୟକ୍ତି ଆପଣ ଭଲ ଭାବରେ ବାପର ସମ୍ପତ୍ତି ଉପରେ ପିଲାମାନଙ୍କର ସମାନ ଅଧିକାର ଥାଏ। ମୁଁ ଯାହା କରୁଛି ଆମ କମ୍ପାନୀର ମଙ୍ଗଳ ପାଇଁ। ହଜାର ହଜାର ଶ୍ରମିକମାନଙ୍କର ଭବିଷ୍ୟତ ଅନୁରୋଧ କରୁଛି ଭାଇ, ଆପଣ ସେଇମାନଙ୍କୁ ଚାହାନ୍ତୁ ଯେଉଁମାନେ ଆପଣଙ୍କୁ ସଫଳତାର ପାହାଡ଼ ଉପରେ ବସେଇଛନ୍ତି। ଆପଣ ସେଇମାନଙ୍କୁ ଚାହାନ୍ତୁ ଯେଉଁମାନେ ଆପଣଙ୍କୁ ସମାଜର ସଫଳତା ବ୍ୟକ୍ତି ବନେଇ ସମାଜରେ ତା ନହେଲେ ସେଇମାନେ ଦିନେ ଆପଣଙ୍କ ବିଫଳତା ହଜାଇ ଦେବେ ଭାଇ। ଆସୁଛି আরে শান্তন কଣ କରିଗଲା ଶୁଣି ପାରିଲ ତ? ହଁ ସାର୍ ଶୁଣେଇଲେ